ନମସ୍କାର ସମସ୍ତଙ୍କୁ। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ଗୋଟେ ବହୁତ ମଜାଦାର ବିଷୟରେ କଥା ହେବା। ଜାଣିଛନ୍ତି, ପ୍ରତ୍ୟେକ ରାଶି ପାଇଁ ଗୋଟେ ଖାସ୍ ରଙ୍ଗ ଆଉ ଜଣେ ଖାସ୍ ଦେବତା ଥାନ୍ତି। ତେବେ ଚାଲନ୍ତୁ, ଆଜି ଜାଣିବା ଆମର ଏହି 12ଟି ରାଶିର ରହସ୍ୟ କ'ଣ। ହେଲେ ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ଅଛି। ଆପଣ କ'ଣ ନିଜ ରାଶିର ଶୁଭ ରଙ୍ଗ କିମ୍ବା ଇଷ୍ଟଦେବଙ୍କ ବିଷୟରେ ଜାଣିଛନ୍ତି? ଯଦି ନା, ତେବେ କିଛି ଚିନ୍ତା ନାହିଁ। ଚାଲନ୍ତୁ, ଆମେ ସମସ୍ତେ ମିଶି ଏହି ବିଷୟରେ ଜାଣିବା। ଠିକ୍ ଅଛି, ତେବେ ଆଉ ଡେରି ନ କରି ଆମର ଯାତ୍ରା ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ରାଶିଚକ୍ରର ପ୍ରଥମ ଛଅଟି ରାଶି, ମାନେ ମେଷରୁ ଆରମ୍ଭ କରି କନ୍ୟା ପର୍ଯ୍ୟନ୍ତ। ତାଲିକାରେ ସବୁଠୁ ଆଗରେ ଅଛି ମେଷ ରାଶି। ବୁଝିଲେ ତ, ଏହି ରାଶିର ଲୋକଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, କାହିଁକିନା ଏହା ଶକ୍ତି, ସାହସ ଆଉ ଉତ୍ସାହର ପ୍ରତୀକ। ଆଉ ଏମାନଙ୍କର ଇଷ୍ଟଦେବ ହେଉଛନ୍ତି ବଳ, ବୁଦ୍ଧି ଏବଂ ଭକ୍ତିର ଦେବତା ପବନପୁତ୍ର ହନୁମାନ। ଏବେ ଆସିବା ବୃଷ ରାଶି କଥା। ଏମାନଙ୍କ ପାଇଁ ଶାନ୍ତି ଆଉ ଶୁଦ୍ଧତାର ପ୍ରତୀକ ଧଳା ରଙ୍ଗ ବହୁତ ଶୁଭ ବୋଲି କୁହାଯାଏ। ଆଉ ଧନ ସମ୍ପତ୍ତିର ଦେବୀ ମା ଲକ୍ଷ୍ମୀ ହେଉଛନ୍ତି ଏମାନଙ୍କର ଆରାଧ୍ୟା ଦେବୀ। ଆଚ୍ଛା, ମିଥୁନ ରାଶିର ଲୋକଙ୍କ ପାଇଁ କ'ଣ? ଏମାନଙ୍କ ପାଇଁ ସବୁଜ ରଙ୍ଗ ସବୁଠୁ ଭଲ, ଯାହା ବୁଦ୍ଧି ଆଉ ସତେଜତାର ସଂକେତ ଦିଏ। ଆଉ ସବୁ ବାଧାବିଘ୍ନ ଦୂର କରୁଥିବା ଆମ ସମସ୍ତଙ୍କର ପ୍ରିୟ ଭଗବାନ ଗଣେଶ ହେଉଛନ୍ତି ଏମାନଙ୍କର ଇଷ୍ଟଦେବ। କର୍କଟ ରାଶି ପାଇଁ ବି ଜାଣିଛନ୍ତି, ଧଳା ରଙ୍ଗ ହିଁ ଶୁଭ, କାରଣ ଏହି ରାଶି ଚନ୍ଦ୍ରମା ସହିତ ଜଡ଼ିତ ଆଉ ଧଳା ରଙ୍ଗ ଭାବପ୍ରବଣତାକୁ ଦର୍ଶାଏ। ଏହି ରାଶିର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ଦେବାଦିଦେବ ମହାଦେବ। ସିଂହ ରାଶି, ଆରେ ବା, ନାଁରୁ ହିଁ ତେଜ ଆଉ ଶକ୍ତି ଜଣାପଡ଼ୁଛି, ନୁହେଁ କି? ତେଣୁ ଏହାର ସ୍ୱାମୀ ସୂର୍ଯ୍ୟ ହୋଇଥିବାରୁ କେଶରିଆ ବା ନାରଙ୍ଗୀ ରଙ୍ଗ ଏମାନଙ୍କ ପାଇଁ ବେଶ୍ ଭାଗ୍ୟଶାଳୀ। ଆଉ ଇଷ୍ଟଦେବ ବି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ଆମର ପ୍ରଥମ ଭାଗର ଶେଷ ରାଶି ହେଉଛି କନ୍ୟା। ମିଥୁନ ପରି ଏହି ରାଶି ପାଇଁ ମଧ୍ୟ ସବୁଜ ରଙ୍ଗକୁ ହିଁ ଶୁଭ ବୋଲି ଧରାଯାଏ। ଆଉ ଏମାନଙ୍କର ଆରାଧ୍ୟା ଦେବୀ ହେଉଛନ୍ତି ଶକ୍ତି ଓ ସୁରକ୍ଷାର ପ୍ରତୀକ ମା ଦୁର୍ଗା। ତ ଏଇ ଥିଲା ପ୍ରଥମ ଛଅଟି ରାଶି। ଆମେ ତ ଅଧା ରାସ୍ତା ଆସିଗଲେଣି। ଚାଲନ୍ତୁ, ଏବେ ଆଗକୁ ବଢ଼ିବା ଆଉ ବାକି ଛଅଟି ରାଶି ବିଷୟରେ ଜାଣିବା, ମାନେ ତୁଳାରୁ ମୀନ ପର୍ଯ୍ୟନ୍ତ। ସପ୍ତମ ରାଶି ହେଉଛି ତୁଳା। ଏମାନଙ୍କ ପାଇଁ ସବୁଠୁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଯାହା ପ୍ରେମ, ସୌନ୍ଦର୍ଯ୍ୟ ଓ ସମନ୍ୱୟର ପ୍ରତୀକ। ତୁଳା ରାଶିର ଲୋକଙ୍କ ପାଇଁ ଇଷ୍ଟଦେବ ହେଉଛନ୍ତି ପ୍ରେମର ପ୍ରତୀକ ଭଗବାନ ଶ୍ରୀକୃଷ୍ଣ। ବୃଶ୍ଚିକ ରାଶି ବହୁତ ଗଭୀର ଆଉ ରହସ୍ୟମୟ ରାଶିଟିଏ। ମେଷ ଭଳି ଏମାନଙ୍କ ପାଇଁ ବି ଲାଲ ରଙ୍ଗ ବହୁତ ଶୁଭଦାୟକ। ଆଉ ଏମାନଙ୍କର ଇଷ୍ଟଦେବୀ ହେଉଛନ୍ତି ଦୁଷ୍ଟ ଶକ୍ତିର ବିନାଶ କରୁଥିବା ମା କାଳୀ। ଧନୁରାଶିର ଲୋକଙ୍କ ପାଇଁ ହଳଦିଆ ରଙ୍ଗକୁ ସବୁଠାରୁ ଭାଗ୍ୟଶାଳୀ ବୋଲି କୁହାଯାଏ, କାରଣ ଏହା ଜ୍ଞାନ, ଆଶା ଆଉ ଖୁସିର ପ୍ରତୀକ। ଏମାନଙ୍କ ଇଷ୍ଟଦେବ ହେଉଛନ୍ତି ଆମ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ। ଆଚ୍ଛା, ଏବେ ମକର ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ତ ସ୍ୱାଭାବିକ କଥା ଯେ ଏମାନଙ୍କ ପାଇଁ ନୀଳ ରଙ୍ଗ ହିଁ ଶୁଭ, ଆଉ ନ୍ୟାୟର ଦେବତା ଶନିଦେବ ହିଁ ଏମାନଙ୍କର ଇଷ୍ଟଦେବ। କୁମ୍ଭ ରାଶି ବିଷୟରେ ଶୁଣିଲେ ଆପଣ ବୋଧେ ଟିଏ ଆଶ୍ଚର୍ଯ୍ୟ ହେବେ। ଏମାନଙ୍କ ପାଇଁ କଳା ରଙ୍ଗକୁ ଶୁଭ ବୋଲି ଧରାଯାଏ। ହଁ, ଆଉ ଏମାନଙ୍କ ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ। ଆଉ ସବା ଶେଷରେ ଆମ ରାଶିଚକ୍ରର ଅନ୍ତିମ ରାଶି ମୀନ। ଧନୁ ରାଶି ଭଳି ଏମାନଙ୍କ ପାଇଁ ମଧ୍ୟ ହଳଦିଆ ରଙ୍ଗ ଶୁଭ। ଆଉ ଏମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବାଃ, ତେବେ ଆମେ ସମସ୍ତେ 12ଟି ରାଶି ବିଷୟରେ ତ ଜାଣିନେଲେ। ହେଲେ ଏତେ ସବୁ ମନେ ରଖିବା ଟିକେ କଷ୍ଟ ହୋଇପାରେ। ତେଣୁ ଚାଲନ୍ତୁ, ସବୁକିଛିକୁ ଥରେ ଏକାଠି ଦେଖିନେବା। ଦେଖନ୍ତୁ, ଏଇଠି ସବୁକିଛି ଗୋଟିଏ ଜାଗାରେ ରହିଲା। ସବୁ 12ଟି ରାଶି, ସେମାନଙ୍କର ଶୁଭ ରଙ୍ଗ ଆଉ ଇଷ୍ଟଦେବତା। ମେଷର ଲାଲ ରଙ୍ଗଠୁ ଆରମ୍ଭ କରି ମୀନର ହଳଦିଆ ରଙ୍ଗ ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏହାର ଗୋଟେ ସ୍କ୍ରିନଶଟ୍ ନେଇକି ବି ରଖିପାରିବେ, ଭବିଷ୍ୟତରେ କାମରେ ଆସିବ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ସୂଚନା ଭଲ ଲାଗିଥିବ। ଏବେ ଆପଣଙ୍କର ପାଳି। ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କର ରାଶି କ'ଣ। ଆମେ ଆପଣଙ୍କ ଉତ୍ତରକୁ ଅପେକ୍ଷା କରି ରହିଲୁ।